ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ଆମର ଯେଉଁ ଆମେ ଆସି ପହଞ୍ଚନ୍ତି କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଙ୍କ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ସ୍ନାନ ସରିଯାଇଛି। ବର୍ତ୍ତମାନ ତିନି ଦେବତାଙ୍କର ସ୍ନାନ ସରିଯାଇଛି, ପହଣ୍ଡି ସରିଯାଇଛି ଏବଂ ବେଶ ଚାଲିଛି। ମନ୍ଦିର ପୂଜକମାନେ ବେଶ ଆରମ୍ଭ କରିଛନ୍ତି। ତେବେ ଲକଡାଉନ ପାଇଁ ଏବଂ ସରକାରଙ୍କ ମାନେ ଯେଉଁ କଟକଣା ଅଛି, କଠୋର କଟକଣା ଯେ ହେଉଛି ଲକଡାଉନରେ ଆମର ଯେଉଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସେଇ ଇଏରେ ଆଜି ଭକ୍ତଙ୍କ ପାଖରୁ ଠାକୁରଙ୍କର ଦର୍ଶନକୁ ମାନେ ବାରଣ କରାଯାଇଛି। ଏବଂ କେବଳ ମାନେ ଯାହା ଆମ ଗଣମାଧ୍ୟମଙ୍କ ଦ୍ୱାରା ସେମାନେ ଆଜି ଦେଖିବେ, ଏବଂ କେବଳ ହେଉଛି ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏହି କଟକଣାକୁ ଜାରି ରଖିବା ପାଇଁ। ଏବଂ କେବଳ ମନ୍ଦିରର ପୂଜକ ସେବକ ଛଡ଼ା ଆଉ କେହି ଏଠିକି ଆସିପାରୁନାହାନ୍ତି ଏବଂ ପୁରା ନିସ୍ତବ୍ଧରେ ବିନା ଆଜି ଭାବର ଠାକୁର ଆଜି ହେଉଛି ସ୍ନାନ ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଯାଇଛି ଏବଂ ଭେଷ ଚାଲିଛି। ଭେଷ ପରେ ନୀତିକାନ୍ତି ହେବ, ଏହାପରେ ସନ୍ଧ୍ୟା ପୂର୍ବରୁ ସେ ହେଉଛି ମଧ୍ୟ ପହଣ୍ଡିରେ ପୁଣି ବିଜେ କରିବେ ମନ୍ଦିର ମଧ୍ୟକୁ। ତେବେ ଏ ବିଷୟରେ ଆମେ ଆମର ଯେଉଁ ଠାକୁର ଅଛନ୍ତି, ପୂଜକ ଅଛନ୍ତି, ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିଜ୍ଞା ନେବା। କ'ଣ କହୁଛନ୍ତି, କିଭଳି ଭାବେ ଆଜି ତାଙ୍କୁ କେମିତି ଲାଗୁଛି? ଆଜି ଯେତେବେଳେ ପୁରା ଭିଡ଼ ଏଠି ପୁରା ଜମିଥାଏ ଏବଂ ଗୋଟେ ଅଲଗା ଠାକୁରଙ୍କର କ'ଣ କେମିତି ସେ କହିବେ? ମୋ ନାଁ ଶ୍ରୀ ସୁବ୍ରତ କୁମାର ତ୍ରିପାଠୀ, ମୁଁ ଶ୍ରୀ ଶ୍ରୀ ବଳଦେବଜୀଙ୍କ ପୂଜକ। ଭକ୍ତ ପାଇଁ ଭଗବାନ ମନ୍ଦିରରୁ ବାହାରକୁ ବାହାରନ୍ତି। ଯେଉଁଠି ଭକ୍ତ ନାହାନ୍ତି, ଯେଉଁଠି କେହି ପତିତ ଜନ ଦର୍ଶନ କରୁନାହାନ୍ତି, ସେଠି ମହାପ୍ରଭୁଙ୍କର ଯାତ୍ରା କିପରି ସୁଖମୟ ଭାବରେ ପାଳିତ ହୋଇଛି ମୁଁ ସେଇଟା ଚିନ୍ତା କରିପାରୁନାହିଁ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟହ ଦେବସ୍ନାନ ହେଲା ଭଳିଆ ନୀତିକାନ୍ତି ହେଉଛି, ଯେମିତି ପ୍ରତ୍ୟହ ନୀତିକାନ୍ତି ଦେବସ୍ନାନରେ ହୁଏ ପ୍ରତିବର୍ଷ ସେଭଳି ହେଉଛି। କେବଳ ଜନଶୂନ୍ୟ, ଭକ୍ତଶୂନ୍ୟ ଏହିସବୁ ମନ୍ଦିରରେ ଦେଖାଯାଇଛି। କ'ଣ କ'ଣ ହେଇସାରିଲାଣି, କ'ଣ କ'ଣ ହେବ? ମହାପ୍ରଭୁ ଯେଉଁ ବଳଦେବ ମହାପ୍ରଭୁ ଶ୍ରୀଜୀଉମାନେ ଶ୍ରୀମନ୍ଦିରରୁ ଧାଡ଼ି ପହଣ୍ଡିରେ ମଣ୍ଡପ ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ମହାସ୍ନାନ ବିଧିରେ ମହାସ୍ନାନ ହୋଇଛି। ପ୍ରଥମ ମହାପ୍ରଭୁଙ୍କର ପ୍ରାର୍ଥନା ହୋଇଛି, ପ୍ରାର୍ଥନା ମହାପ୍ରଭୁଙ୍କୁ ନୀଳାଦ୍ରି ମହୋଦୟ ଅନ୍ତର୍ଗତ ପ୍ରାର୍ଥନା କରାହୋଇଛି। ତାପରେ ମହାପ୍ରଭୁ ଶ୍ରୀଜୀଉମାନଙ୍କର ପଞ୍ଚାମୃତ ସ୍ନାନ ପ୍ରଥମ ହୋଇଛି, ତାପରେ ପୁରୁଷ ସୂକ୍ତ ସ୍ନାନ ହୋଇଛି। ପୁରୁଷ ସୂକ୍ତ ସ୍ନାନ ପରେ ବେଦମନ୍ତ୍ର ପୁରୁଷ ସୂକ୍ତ ସ୍ନାନ ପରେ ମହାପ୍ରଭୁଙ୍କ ନାରିକେଳ ଦୋକ ଆମର ପଇଡ଼ ଜଳରେ ମହାପ୍ରଭୁ ସ୍ନାନ କରନ୍ତି। ତାପରେ ମହାପ୍ରଭୁମାନେ ଗନ୍ଧଦୋକ, ସର୍ବଗନ୍ଧଦୋକ ଆଉ ଏସବୁ ଇଏରେ ସ୍ନାନ ହୋଇଛନ୍ତି। ତାପରେ ମହାପ୍ରଭୁଙ୍କର ବର୍ତ୍ତମାନ ବେଶ ହେଲା ଲୁଗାଲାଗି ବେଶ। ତାପରେ ମହାପ୍ରଭୁ ଚନ୍ଦନ ଲାଗି ହେଲେ, ଚନ୍ଦନ ଲାଗି ପରେ ମହାପ୍ରଭୁ ହାତୀ ବେଶ ଲାଗି ହେବେ, ହାତୀ ବେଶ ଲାଗି ପରେ ଛତ୍ର ମାଳ ମୁକୁଟ ଲାଗି ହେବେ। ଲାଗି ହେଇସାରିଲେ ମହାପ୍ରଭୁଙ୍କର ବୃହତ ମଙ୍ଗଳାର୍ପଣ କର୍ମ ହେବ। ବୃହତ ମଙ୍ଗଳାର୍ପଣ ପରେ ମହାପ୍ରଭୁଙ୍କର ପ୍ରତିଦିନ ହେଲା ଭଳି ମହାପ୍ରଭୁଙ୍କର ଶୀତଳରେ ଖେଚୁଡ଼ି ଧୂପ ହେବ, ଖେଚୁଡ଼ି ଧୂପଟା ଶୀତଳ ଭୋଗରେ ସମାହିତ ହେବ। ତାପରେ ମହାପ୍ରଭୁ ମାନେ ଯେତେବେଳେ ପହଣ୍ଡି ଶ୍ରୀମନ୍ଦିରକୁ ପହଣ୍ଡି ହେବା ପାଇଁ ଯିବେ, ସେ ସମୟରେ ଦକ୍ଷିଣାୟନ ହେବ। ଦକ୍ଷିଣାୟନ ଭୋଗ ଲାଗିସାରିଲା ପରେ ମହାପ୍ରଭୁଙ୍କର ବାଟପହଣ୍ଡି ଭୋଗ ଲାଗିବ, ବାଟପହଣ୍ଡି ଭୋଗ ପରେ ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ। ଏବେ ପୁରୀ ଶ୍ରୀମନ୍ଦିରରେ ଯେଉଁ ଭଳିଆ ବ୍ୟବସ୍ଥା କରାଯାଇଛି, ଯେଉଁ ଭଳିଆ ନୀତିକାନ୍ତି ଅଛି, ଯେଉଁ ଶାସ୍ତ୍ରରେ ଯାହା ଅଛି, ସେଇଆ ହେଉଛି ନା ଆମର କିଛି ଭିନ୍ନ ଅଛି କେନ୍ଦୁଝରରେ? କେନ୍ଦୁଝରରେ ଗୋଟିଏ ଜିନିଷ ଭିନ୍ନ ଅଛି, ଯେଉଁଟାକି ଜଗନ୍ନାଥଙ୍କର ହାତୀ ବେଶଟା ତୁଳସୀ ପତ୍ର ଦ୍ୱାରା ହେଉଛି, ଆଉ ବଳଭଦ୍ରଙ୍କର ହାତୀ ବେଶ ଅଁଳା ପତ୍ର ଦ୍ୱାରା ହେଉଛି। ଅଁଳା ପତ୍ର ଦ୍ୱାରା ସଜ୍ଜିତ ହୋଇକରି, ଶାଳପତ୍ରରେ ଅଁଳା ପତ୍ର ଖଞ୍ଜା ହୋଇକରି ସେ ହାତୀ ବେଶ ତିଆରି ହୋଇଛି। ବଳଦେବଜୀ ଲାଗି ହେଉଛନ୍ତି, ଆଉ ଜଗନ୍ନାଥଙ୍କର ତୁଳସୀରେ ହାତୀ ବେଶ ଲାଗିକରି, ଇଏ ତୁଳସୀ ଦ୍ୱାରା ଶାଳପତ୍ର ଉପରେ ତୁଳସୀ ଲାଗିକରି ସେ ହାତୀ ବେଶ ହେଉଛି। ପୁରୀରେ କିପରି? ପୁରୀରେ ସୋଲରେ ସବୁ ହୁଏ, ସୋଲ ଇଏ ହୋଇକରି ସବୁ ହାତୀ ବେଶ କରାଯାଏ, ଏଠି ସେଇଟା ନାହିଁ। ଏଠି ଆମର ଏଇଟା ହେଉଛି ବିଶ୍ୱସ୍ତ କେନ୍ଦୁଝରର। ଧନ୍ୟବାଦ। ଏଇ ଶୁଣିଲେ ଯେଉଁ ହାତୀ ବେଶ ଯେଉଁ କରାଯାଏ ଜଗନ୍ନାଥଙ୍କର ତୁଳସୀ ପତ୍ର ହୁଏ, ଏବଂ ଶ୍ରୀ ଆମ ଯେଉଁ ବଳଦେବଦ୍ର ଠାକୁରଙ୍କର ହେଉଛି ଅଁଳା ପତ୍ରରୁ ହୁଏ, ଏଇଟା କେବଳ ଏଠିକି ଟିକେ ଭିନ୍ନତା ଅଛି କେନ୍ଦୁଝର ଆଉ ପୁରୀ ମଧ୍ୟରେ। ତେବେ ଠାକୁରଙ୍କର ପୁରା ଇଏରେ ପୁରା ନିସ୍ତବ୍ଧ ଭିତରେ, ପୁରା ଶାନ୍ତ ପରିବେଶ ଭିତରେ ହେଉଛି ଚାଲିଛି ବେଶଭୂଷା ଚାଲିଛି। ବେଶ ପରେ ପୁଣି ନୀତିକାନ୍ତି ଆରମ୍ଭ ହେବ, ନୀତିକାନ୍ତି ପରେ ପୁଣି ଉପରଓଳା ପୁଣି ପହଣ୍ଡି ହେଇକି ଠାକୁର ବିଜେ କରିବେ ହେଉଛି ଶ୍ରୀମନ୍ଦିର ଭିତରୁ। ତେବେ ଆମ ଗହଣ୍ଡେ ଅଛନ୍ତି ରାଜପୁରୋହିତ ମଧ୍ୟ କେନ୍ଦୁଝରରେ ଅଛନ୍ତି, ଏବଂ ତାଙ୍କ ପାଖରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ସେ, ଆଜି କିପରି ଭାବେ ହେଇଛି ଏବଂ କ'ଣ କହିବେ ସେ ବିଷୟରେ? ଆଜ୍ଞା ନମସ୍କାର।
ମୋ ନାଁ ପ୍ରସନ୍ନ କୁମାର ନନ୍ଦ, ରାଜପୁର ହୋଇତା କେନ୍ଦୁଝର। କ'ଣ କହିବେ ଆଜି ଭାଇ ପବିତ୍ର ଦିନରେ ଏମିତି ଯେଉଁ ହେଉଛି, କ'ଣ କହିବେ? ପବିତ୍ର ଦିନ ଆମେ ପ୍ରଭୁଙ୍କୁ ପାଖରେ ପ୍ରାର୍ଥନା କରୁଛୁ, ଏ କରୋନା ଭୟ ମୁକ୍ତ ହୋଇଯାଉ, ସାରା ବିଶ୍ୱ ଏଭଳି ଯେଉଁ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି ତାର ପରିବର୍ତ୍ତନ ହେଉ ଏବଂ ସମ୍ପୂର୍ଣ୍ଣ ଭାବରେ ସମଗ୍ର ସମାଜ, ପ୍ରାଣୀ ସମାଜ ନିରୋଗ ହେଉ। କିଭଳି ଭାବେ ବ୍ୟବସ୍ଥା କରାଯାଇଛି ଆଜି ଭାଇ, ଆଜି ଭାଇ ଦିନ କିଭଳି ବ୍ୟବସ୍ଥା କରାଯାଇଛି ଆଜି ସ୍ନାନ ପୂର୍ଣ୍ଣିମା କେନ୍ଦୁଝରରେ କିଭଳି ବ୍ୟବସ୍ଥା? କେନ୍ଦୁଝର ସ୍ନାନ ପୂର୍ଣ୍ଣିମା ପୁରୀ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ନୀଳାଦ୍ରି ମହୋଦୟ ଏସବୁକୁ ଆଖି ଆଗରେ ରଖି ଆମର ସବୁ ବିଧି ବ୍ୟବସ୍ଥା ଅଛି। ଯଦିଓ ପୁରୀରେ ଆମର ରାତି ଗୋଟାଏରୁ 4 ତାରିଖ ରାତି ଗୋଟାଏରୁ ପହଣ୍ଡି ଆରମ୍ଭ ହୋଇଯାଇଛି, ଆମର ସକାଳୁ ସକାଳୁ 5ଟା ବେଳୁ ପହଣ୍ଡି ବ୍ୟବସ୍ଥା ଥିଲା, 5:30 6 ସୁଦ୍ଧା ଆମର ପହଣ୍ଡି ଆରମ୍ଭ ହୋଇଯାଇଛି। ତାପରେ ପରେ ଆମର ଯେଉଁ ପହଣ୍ଡି ପରେ ସ୍ନାନ ହେଲା, ସ୍ନାନରେ ଆମର ଗୋଟେ ବିଶେଷତ୍ଵ ଅଛି କେନ୍ଦୁଝରରେ, ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇଙ୍କୁ ସମ୍ମାନ ଦେଇକରି 35 ଗରା ଯେଉଁଟା ତାଙ୍କର ସ୍ନାନ କରିବାର କଥା ସେଇଟା ବଳଭଦ୍ରଙ୍କର ଆମର କେନ୍ଦୁଝରରେ ହୁଏ। ଏଇଟା ହେଉଛି ଆମର ଗୋଟେ କେନ୍ଦୁଝରର ବିଶେଷତ୍ଵ ହେଲା ଯେ ଜଗନ୍ନାଥ ପୁରୀରେ 35 ଗରାରେ ସ୍ନାନ କରନ୍ତି, ବଳଦେବଜୀଉ 33 ଗରା ପାଣିରେ ସ୍ନାନ କରନ୍ତି, କିନ୍ତୁ କେନ୍ଦୁଝରରେ ବଳଦେବଜୀଉ 35 ଗରା ଏବଂ ଜଗନ୍ନାଥ 33 ଗରା ପାଣିରେ ସ୍ନାନ କରନ୍ତି। ଏହି ଗୋଟେ ଆମର କେନ୍ଦୁଝର ବିଶେଷତ୍ଵ। ବର୍ତ୍ତମାନ ବେଶ ଚାଲିଛି, ପୁରା ହାତୀ ବେଶ ହେବ, ହାତୀ ବେଶ ପରେ ଧୂପ ହେବ, ଧୂପ ପରେ ଅନ୍ୟାନ୍ୟ ନୀତି। କେମିତି ଲାଗୁଛି ଆଜି ଏମିତି ନା ପରିବେଶ ତ ଆଦୌ ଭଲ ଲାଗୁନାହିଁ। ଏଇ ଯେଉଁ ଭକ୍ତମାନଙ୍କ ପାଇଁ ସବୁ ପତିତ ପାବନକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାହାରକୁ ବାହାରନ୍ତି, ଆଜି ମଧ୍ୟ ବାହାରିଛନ୍ତି। 2 ତାଙ୍କର ବଡ଼ ପର୍ବ, 2 ଡାଇରେକ୍ଟ ସାକ୍ଷାତ ଭାବରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ। ଆଜି ମଧ୍ୟ ସେଭଳି ସ୍ନାନ ମଣ୍ଡପକୁ ବିଜେ କରିଛନ୍ତି, ପ୍ରଭୁ ତ ବିଜେ କରିଛନ୍ତି କିନ୍ତୁ ଭକ୍ତ ନାହାନ୍ତି। ତେଣୁ ଭକ୍ତଙ୍କ ପାଇଁ ପ୍ରଭୁଙ୍କୁ ଆମେ ଅନୁରୋଧ କରିବା ଯେ ଏଇଭଳି ପରିବେଶକୁ ପରିବର୍ତ୍ତନ କରିଦିଅନ୍ତୁ ଯଥା ଶୀଘ୍ର। ଧନ୍ୟବାଦ। ଏ ଶୁଣିଲେ ରାଜପୁରୋହିତଙ୍କ ପାଖରୁ ଭାବାତ୍ମକ ବକ୍ତବ୍ୟ ଶୁଣିଲେ, ଏବଂ କ'ଣ ଭିନ୍ନ କ'ଣ ବିଶେଷତ୍ୱ ରହିଛି ଯେଉଁ ପ୍ରଭୁ ଜଗନ୍ନାଥ ହେଉଛି ସମର୍ପଣ କରିଥାନ୍ତି ବଡ଼ ଭାଇଙ୍କ ପାଇଁ, ଏଇଟା କେନ୍ଦୁଝରରେ ଗୋଟେ ବିଶେଷତ୍ୱ ଯେ ହେଉଛି କିପରି ଭାବେ ହେଉଛି ସେ ଯେଉଁ 35 ଗରା ଜାଗାରେ 33 ଗରାରେ ତା ସ୍ନାନ କରାହୋଇଥାଏ ଏବଂ ବଳଭଦ୍ରଙ୍କୁ ବଳଭଦ୍ର ଠାକୁରଙ୍କୁ 35 ଗରାରେ ସ୍ନାନ କରାହୋଇଥାଏ, ଏହିପରି ଭାବେ କେନ୍ଦୁଝରରେ ଇଏ ଆଗେଇ ଚାଲିଛି ଏବଂ ଧୀରେ ଧୀରେ ତାଙ୍କର ନୀତିକାନ୍ତି ମଧ୍ୟ ଆରମ୍ଭ ହେବ। ଦେଖାଯାଉ କ'ଣ କେମିତି କିପରି ଭାବେ ଠାକୁରଙ୍କର ଇଏ ସରୁଛି ଏବଂ କିପରି ଭାବେ ନୀତିକାନ୍ତି ସରିଲା ପରେ ତାଙ୍କର ହେଉଛି ପୁଣି ପହଣ୍ଡି ହୋଇକି ସେ ଶ୍ରୀମନ୍ଦିରକୁ ବିଜେ କରିବେ। କେନ୍ଦୁଝର ଜିଲ୍ଲା ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିର ପ୍ରାଙ୍ଗଣରୁ ମାଷ୍ଟର ସରିନମ ଦି ଅର୍ଗସ୍ ଡଟ୍ ଇନ୍।